ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେମାନେ ଡିସ୍କସ୍ କରିବା ଗୋଟେ ଫ୍ରୁଟ୍ ବିଷୟରେ, ଯେଉଁଟାକି ବହୁତ ବେନିଫିସିଆଲ୍ ଆମର ଓଭରଅଲ୍ ହେଲ୍ଥ ପାଇଁ। ସେ ଫ୍ରୁଟ୍ଟା କ'ଣ? ସେ ଫ୍ରୁଟ୍ଟା ହେଉଛି ଅମୃତଭଣ୍ଡା ବା ପପେୟା। ଏଇ ଅମୃତଭଣ୍ଡା ଗୁଡ଼ା ଆମର ଓଡ଼ିଶାରେ ତ ବହୁତ ସହଜରେ ମିଳିଯାଏ, କାରଣ ଆମର ଗାଁ ମାନଙ୍କରେ ଗଛରେ ବହୁତ ଅମୃତଭଣ୍ଡା ହୁଏ ଆଉ ଅମୃତଭଣ୍ଡା ଗଛ ପ୍ରାୟ ସବୁ ଲୋକଙ୍କ ଘରେ ଥାଏ। କିନ୍ତୁ ଏଇଠି ଆମେରିକାରେ ଏଗୁଡ଼ା ମିଳିବା ଏତେ ସହଜ ନୁହେଁ, ସବୁ ଜାଗାରେ ମିଳେନି। ଯୋଉ ଯୋଉ ଷ୍ଟୋର ଗୁଡ଼ାରେ ମିଳେ, ତାର ରେଟ୍ ବି ଟିକେ ଅଧିକ ରହେ। ଆମର ଇଣ୍ଡିଆ ଠାରୁ ନିଶ୍ଚିତ ଭାବରେ ଅଧିକା ରେଟ୍ ଦେଇକି ଏଠି କିଣିବାକୁ ପଡ଼େ। କିନ୍ତୁ ଏଇ ଫ୍ରୁଟଟା ବହୁତ ବେନିଫିସିଆଲ ଆମର ହେଲ୍ଥ ପାଇଁ। କେମିତି ଏଇଟା ବେନିଫିସିଆଲ, ଆମେ ଚାଲନ୍ତୁ ଆଜି ଜାଣିବା। ନମ୍ବର 1 ପଏଣ୍ଟ ହେଉଛି, ଆମର ଅମୃତଭଣ୍ଡାରେ ବହୁତ ସାରା ଆଣ୍ଟିଅକ୍ସିଡାଣ୍ଟ ଥାଏ ଆଉ ବହୁତ ସାରା ଭିଟାମିନ୍ସ ବି ଥାଏ। ତ ଭିଟାମିନ୍ କ'ଣ କ'ଣ ସବୁ ଥାଏ? ଯେମିତିକି ଭାଇଟାମିନ୍ ଏ ହେଇଗଲା, ଭାଇଟାମିନ୍ ସି ଆଉ ଫୋଲେଟ୍, ପୋଟାସିୟମ୍, ଏଗୁଡ଼ା ସବୁ ଆମର ଅମୃତଭଣ୍ଡାରେ ପ୍ରଚୁର ପରିମାଣରେ ଥାଏ। ତା ସହିତ ଆମର ଆଣ୍ଟିଅକ୍ସିଡାଣ୍ଟସ୍ ବି ଥାଏ, ଯେମିତିକି ଲାଇକୋପିନ୍ ହେଇଗଲା ଆଉ କ୍ୟାରୋଟିନଏଡ୍ ହେଇଗଲା। ତ ଏଇ ଦୁଇଟା ଆଣ୍ଟିଅକ୍ସିଡାଣ୍ଟସ୍ ମେନଲି ଆମର ଅମୃତଭଣ୍ଡାରେ ଥାଏ। ତ ଯଦି ଆଣ୍ଟିଅକ୍ସିଡାଣ୍ଟ ଥିବ, ତାହେଲେ ଆମର ସେଇଟା କେଉଁଥିରେ ହେଲ୍ପ କରିବ? ଯଦି ଆଣ୍ଟିଅକ୍ସିଡାଣ୍ଟ ଆମର ଖାଦ୍ୟରେ ରହିଲା, ତାହେଲେ ସେଇଟା ଆମର ଏଜିଂକୁ ସ୍ଲୋ କରିବ। ଏଜିଂ ମାନେ ଦେଖିବେ, କେତେ ଲୋକ ଯେମିତି ଲୋକ ଧର ହେଇଥିବେ 20 ବର୍ଷର, ସେ ଦେଖାଯାଉଥିବେ ଯେମିତି 25 ବର୍ଷର, କି 25 ବର୍ଷର ହେଇଥିବେ, ଦେଖାଯାଉଥିବେ 30 ବର୍ଷର। ତ ଏମିତି ଏଜିଂ ପ୍ରୋସେସ୍ ବେଳେବେଳେ ଆମର ଯଦି ଆଣ୍ଟିଅକ୍ସିଡାଣ୍ଟସ୍ ବଡିରେ କମ୍ ଥିବ, ତାହେଲେ ଏଜିଂଟା ଫାଷ୍ଟ ହୁଏ। ଯେମିତି ରିଙ୍କିଲ୍ସ ହବା, ଚମ ଶୁଖିଲା ରହିବା, ତ ଏମିତି ସବୁ ଡିଫରେଣ୍ଟ ଟାଇପ୍ର ସିମ୍ପଟମ୍ସ ଦେଖାଯାଏ। ତାମାନେ ସେଥିରୁ ଜଣାପଡ଼େ ଯେ ଏଜିଂ ବହୁତ ଫାଷ୍ଟ ହେଉଛି, ତାମାନେ ବଡିରେ ଆଣ୍ଟିଅକ୍ସିଡାଣ୍ଟସ୍ କମ୍ ଅଛି। କିନ୍ତୁ ଆମେ ଯଦି ଏମିତିଆ ଖାଦ୍ୟ ଖାଉଥିବା ଯେଉଁଥିରେ ଆଣ୍ଟିଅକ୍ସିଡାଣ୍ଟସ୍ ଥିବ ଅଧିକ ପରିମାଣରେ, ସେତେବେଳେ ଆମର ଏଜିଂ ପ୍ରୋସେସଟା ସ୍ଲୋ ରହିବ। ସ୍ଲୋ ମାନେ ଏଜିଂ ପ୍ରୋସେସ ନର୍ମାଲ ରହିବ, ଆପଣ ଯେତିକି ସେତିକିର ଦେଖାଯିବେ। ନହେଲେ ଆପଣ ଯଦି 30 ବର୍ଷର ହେଇଥିବେ, ତାହେଲେ 20 ବର୍ଷର ଭଳିଆ ବି ଦେଖାଯାଇପାରନ୍ତି, ଯଦି ଆପଣଙ୍କର ଫୁଡ଼ରେ ଆଣ୍ଟିଅକ୍ସିଡାଣ୍ଟସ୍ ଆମ୍ପଲ୍ ଆମାଉଣ୍ଟର ଥିବ। ଆଣ୍ଟିଅକ୍ସିଡାଣ୍ଟସ୍ ଆଉ କେମିତି ହେଲ୍ପ କରେ ନା, ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରେ। କ୍ୟାନ୍ସରକୁ ପ୍ରିଭେଣ୍ଟ କରିବାରେ ବି ଆଣ୍ଟିଅକ୍ସିଡାଣ୍ଟସ୍ ବହୁତ ପରିମାଣରେ ହେଲ୍ପ କରେ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି, ଆମର ଅମୃତଭଣ୍ଡା ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ବହୁତ ସପୋର୍ଟ କରେ। କେମିତି ନା, ସେଥିରେ ଥାଏ ପପେନ୍ ଏନ୍ଜାଇମ୍। ପପେନ୍ ଏନ୍ଜାଇମ୍ଟା କ'ଣ କରେ ନା, ଆମର ଯେଉଁ ଖାଇବା ଖାଇବା ଆମେ, ତାର ଯେଉଁ ପ୍ରୋଟିନ୍ ଅଛି ଖାଦ୍ୟରେ, ସେ ପ୍ରୋଟିନ୍କୁ ବ୍ରେକ୍ ଡାଉନ୍ କରିବାରେ ହେଲ୍ପ କରେ ସେ ଏନ୍ଜାଇମ୍ଟା, ପପେନ୍ ଏନ୍ଜାଇମ୍। ତ ସେ ଯଦି ବ୍ରେକ୍ ଡାଉନ୍ ଠିକ୍ସେ ହେଲା ଆମର ପ୍ରୋଟିନ୍, ତାହେଲେ ଡାଇଜେସନ୍ ପ୍ରୋସେସ୍ ବି ସ୍ମୁଥଲି ହେଇଥାଏ।